ଆମେ ମଣ୍ଡିକି ଆଇଥିଲୁ ଆଜ୍ଞା। ଆଜି ମଣ୍ଡି ତ ଖୋଲା ଅଛେ, ହେଲେ ମିଲର ବାଲେ ଷ୍ଟ୍ରାଇକ୍ କରିଛନ୍ କାଣା ବୋଲିକରି ନାଇଁ ଗାଡ଼ି ଗୁଡ଼ା ନାଇଁ ପଠେଇ କେହି ଧାନ ଧୁନି ଉଠବାର୍ ନାଇଁ, କିଛି ନାଇଁ। ଆମେ ଧାନ ଧୁନି ବିକି ନାଇଁ ପାରବାର୍, କିଛି କରି ନାଇଁ ପାରବାର୍, ବିଭିନ୍ନ ସମସ୍ୟାରେ ପଡ଼ିକି ରହିଗଲୁ ନ। ଅନ୍ୟ ବର୍ଷ ବହୁତ ଜଲ୍ଦି ସରି ଆସି ଡିସେମ୍ବର ଭିତରେ ସବୁ ବୋଲେ ଆମେ ଲାଗ ବାଡ଼ି ଯେନ୍ ଇଷ୍ଟିଚ୍ କରିଥିସୁଁ ସବୁ ଛୋଟା ବୁଟା କରିକିରି ଆମେ ସେଟିଂ କରିପାରସୁଁ, କିନ୍ତୁ ଏସବୁ ନାଇଁ ହେବାର ଦ୍ୱାରା ଏଥର ଆମର ବିଲକୁଲ ଧାନ ପାନ ନାଇଁ ଠିକ୍ସେ ବିକି ପାରବାର ଦ୍ୱାରା আমার লাগ বাড়ি হয়ে বিভিন্ন সমস্যার আমি পড়িকি রহিগলু ন। হ্যাঁ, আমার সমস্যা বুঝবার লাগি কেহি নাই। আসুଛୁ ইনকে আর খালি কথা শুনি শুনি যাଉଛୁ বিভিন্ন কথা ହେଇକରି। আর ଲୋକଙ୍କର ଯେନ୍ ଆଲୋଚନା କରୁଛନ୍ ସେ ଆଲୋଚନା ଶୁନି ଶୁନି ଯାଉଛୁ। କେବେ ଟୁକନ ଆଶା କରୁଛୁ ଟୁକନ ଆଇବାର ନାଇଁ ତ ଅଟକିକି ରହିଲୁ ଟୁକନ ଟୁକନ ବୋଲିକରି। ଟୁକନ ଯଦି କେତେବେଳେ ଗୋଟେ ଆଇଲା ବେଳେ ଇଆଡ଼େ ମଣ୍ଡି ନାଇଁ, ଧାନ ଘିନା ନାଇଁ, ହେଲେ ଏମିତି ସମସ୍ୟା ହେଇକିରି ଆମେ ପଡ଼ିକି ରହିଗଲୁ ନ। ଇଆଡ଼େ ସବୁଆଡ଼ୁ ଧାନ ଯାଇକି ପଡ଼ିକି ରହିଲା ନ। ଭାଗ୍ୟ ଭଲ ଯେ ଢୁକା ବସା ବୁସି ନାଇଁ ହେବାରଟା। ଯଦି ଅନ୍ୟ ବସା ବୁସି ହେତା ବୋଲେ କଲାମାନଙ୍କୁ ଧାନ ମାନେ ଭିଜି ଭୁଜା କରି ଗଜା ଗୁଜି ହେଇଯାତା। ଯେନ୍ତା ଗଲା ଡାଲ ସିଜନଟା ହେଲା ଧାନ ଧୁନି ହେଇକରି ପଡ଼ିକରି ରହତା, ସବୁଜିକି ସମସ୍ୟାରେ ପଡ଼ିକି ଥିତୁ। ଆର୍ କାଣା ଧାନ ଆଣିଛୁ ସତ, ହେଲେ ଧାନ ବିକ୍ରି ନାହିଁ, ଗାଡ଼ି ନାହିଁ, ଗୁଲାରେ ଧାନ ପକାଇ ଦେଇଛୁ। ପ୍ରଶାସନ ବି ଶୁଣବା ନାଇଁ କି ମିଲର ବି ଶୁଣବା ନାଇଁ କି କେହି ଶୁଣବା ନାଇଁ କି। ଖୋଲା ଆକାଶ ତଳେ ପକାଇଛୁ, ବର୍ଷା ହେଲେ ଧାନ ଗଜା ବି ହେଇଯିବା, ତାଲପତ୍ରୀ ନାହିଁ, କିଛି ନାହିଁ, ବ୍ୟବସ୍ଥା କୌଣସି ସୁବିଧା ହିଁ ନାଇଁନ। ଧାନ ଆଣିଛୁ ସତ, ଚାଷୀ ବହୁତ ହଇରାଣ ହେଉଛୁ ଆମେ।